ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆସନ୍ତୁ, ଆଜି ଆମେ ଓଡ଼ିଆ ରେସିପିରେ ଦେଖିବା ଭୋଜି ଡାଲମା। 500 ଲୋକ ପାଇଁ 1 କୁଇଣ୍ଟାଲ ପରିବାର ଡାଲମା ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଡାଲମା ପାଇଁ ଏଠି ପରିବା କାଟି ନେଉଛି। ଆଳୁ, ବାଇଗଣ, କଖାରୁ, ପୋଟଳ, ଦେଶୀ ଆଳୁ, ଶଙ୍ଖ ସାରୁ। ଡାଲମା ପାଇଁ ମୁଁ ଗରମ ମସଲା ଭାଜି ନେଉଛି। ଏଠି ପାନମଧୁରୀ, ଜିରା, ଗୋଲମରିଚ, ଶୁଖିଲା ଲଙ୍କା, ବଡ଼ ଅଳେଇଚ, ତେଜପତ୍ରକୁ ଭାଜି ନେଇଛି। ଆମେ ଏଠି ଡାଲମା ବସାଇବା ପାଇଁ ଏକ ଡିସ୍ ବସାଇ ନେଉଛେ। ଡିସ୍ ଦେହରେ 8 ବାଲ୍ଟି ପାଣି ଦେଇଦେଉଛି ମୁଁ। ଆମେ ପୂର୍ବରୁ ପରିବାକୁ କାଟି ନେଇଥିଲୁ। ପରିବାକୁ ଆମେ ଏଠି ଧୋଇ ନେଉଛୁ ଭଲସେ। ଡିସ୍ର ପାଣି ଆମେ ଗରମ ହେବାକୁ ଛାଡ଼ିଦେବା। ଆପଣମାନଙ୍କର କେଉଁ ରେସିପି ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏକ ଡିସ୍ ନେଇଯାଇ ସେଥିରେ ଡାଲିକୁ ଭିଜେଇ ନେଉଛି 1 ଘଣ୍ଟା ପାଇଁ। ଡାଲି ଯେତେ ଅଧିକ ସମୟ ଭିଜିବ, ଡାଲମାଟି ଭାରି ଟେଷ୍ଟିଫୁଲ୍ ହୋଇଥାଏ। ଡାଲିରେ ମୁଁ ପାଣି ଦେଇଦେଲି। ଡାଲମା ପାଇଁ ଏଠି ଆମର ପାଣି ଗରମ ହୋଇଗଲାଣି। ମୁଁ ଡିସ୍ର କଭରକୁ କାଢ଼ି ନେଇ ସେଥିରେ ଆଳୁକୁ ପକାଇ ନେଉଛି। ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ଡିସ୍ ଦେହରେ ଖୁମ୍ବ ଆଳୁକୁ ପକାଇ ନେଉଛି। ବର୍ତ୍ତମାନ ମୁଁ ଡିସ୍ ଦେହରେ କାଙ୍କଣକୁ ପକାଇ ନେଉଛି। ବର୍ତ୍ତମାନ ମୁଁ ଡିସ୍ ଦେହକୁ ଭଣ୍ଡାକୁ ପକାଇ ନେଉଛି। ବର୍ତ୍ତମାନ ମୁଁ ଡିସ୍ ଦେହକୁ ପୋଟଳକୁ ପକାଇ ନେଉଛି। ଆପଣମାନଙ୍କର କେଉଁ ରେସିପି ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେ ରେସିପି ଆଣିବାକୁ ଟ୍ରାଏ କରିବି। ବର୍ତ୍ତମାନ ମୁଁ ଡିସ୍ ଦେହକୁ କଞ୍ଚା କଦଳୀ ପକାଇ ନେଉଛି। ବର୍ତ୍ତମାନ ଆମେ ଡିସ୍ ଦେହକୁ ହଳଦୀ ଗୁଣ୍ଡକୁ ପକାଇ ନେବା। ବର୍ତ୍ତମାନ ଆମେ ଡିସ୍ ଦେହକୁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ବର୍ତ୍ତମାନ ଆମେ ଡିସ୍ ଦେହକୁ ତେଜପତ୍ର କିଛି ପକାଇ ନେବା। ଆପଣମାନେ ଯଦି ଜଣକ ପାଇଁ ଡାଲମା ବନାଇବେ, 200 ଗ୍ରାମ ପରିବା, 50 ଗ୍ରାମ ଡାଲି ଲାଗିବ। ବର୍ତ୍ତମାନ ମୁଁ ଡିସ୍ର କଭରକୁ ଦେଇ ନେଉଛି। ଦେଖନ୍ତୁ, ଏଠି ଆମର ପରିବା ପ୍ରାୟ ସିଝି ଆସିଲାଣି। ବର୍ତ୍ତମାନ ଆମେ ଡିସ୍ ଦେହକୁ ବାଇଗଣକୁ ପକାଇ ନେବା। ଆପଣମାନେ ଯଦି 10 ଜଣ ପାଇଁ ଡାଲମା ବନାଉଛନ୍ତି, 3 କେଜି ପରିବା ଲାଗିବ, 500 ଗ୍ରାମ ଡାଲି ଲାଗିବ। ବର୍ତ୍ତମାନ ଆମେ ଡିସ୍ ଦେହକୁ କଖାରୁକୁ ପକାଇ ନେବା। ଆପଣମାନଙ୍କର ଯେକୌଣସି ଅନୁଷ୍ଠାନ ପାଇଁ ଯଦି ରୋଷେଇ ଆବଶ୍ୟକ ଥାଏ, ମୋ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଆଉ ମୋ ସହ କଣ୍ଟାକ୍ଟ କରନ୍ତୁ। ବର୍ତ୍ତମାନ ଆମେ ଡିସ୍ର କଭରକୁ ଦେଇ ଦେଇ 20 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏଠି ଆମେ ଡିସ୍ର କଭରକୁ କାଢ଼ି ନେବା। ମୁଁ ଡାଲମା ପାଇଁ ଅଦା, କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଅଦା, କଞ୍ଚା ଲଙ୍କା ଛେଚା ଦେବା ଫଳରେ ଡାଲମାଟି ଭଲ ଟେଷ୍ଟ ହୋଇଥାଏ। ମୁଁ ବର୍ତ୍ତମାନ ଡିସ୍ ଦେହକୁ ଡାଲିକୁ ପକାଇ ନେଉଛି। ପୂର୍ବରୁ ଆମେ ଡାଲିକୁ ଭିଜେଇକି ରଖି ନେଇଥିଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରି, ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଡାଲମା ଦେହରେ ଅଦା, କଞ୍ଚା ଲଙ୍କା ଛେଚାକୁ ପକାଇ ନେବା। ଭୋଜିର ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଆମେ ଡାଲମା ଦେହରେ କିଛି ଚିନିକୁ ପକାଇ ନେବା। ଆଗକୁ ଆପଣମାନଙ୍କ ପାଇଁ ମୁଁ ବହୁତ ସାରା ଏମିତି ନୂଆ ନୂଆ ରେସିପି ଆଣିବାକୁ ଯାଉଛି। ଦେଖିବାକୁ ଯେମିତି ଜମାରୁ ଭୁଲିବେନି। ଡାଲମା ପାଇଁ ଭେଜିଟେବୁଲ୍ ଲାଗିଛି। ଡାଲମା ପାଇଁ ଭେଜିଟେବୁଲ୍ ଲାଗିଛି ଆଳୁ, ବାଇଗଣ, କଖାରୁ, ଦେଶୀ ଆଳୁ, ଅମୃତଭଣ୍ଡା, ପୋଟଳ, କାଙ୍କଣ, ଶଙ୍ଖ ସାରୁ। ଏଠି ଆମର ଡାଲମା ସିଝିଗଲା। ବର୍ତ୍ତମାନ ଆମେ ଛୁଙ୍କ ପାଇଁ ପ୍ରସ୍ତୁତ କରିନେବା। ମୁଁ ଏଠି ଡାଲମା ଛୁଙ୍କ କରିବା ପାଇଁ ଏକ କଡ଼େଇ ବସାଇ ନେଇଛି। ଗ୍ୟାସ୍ ଲଗାଇ ନେଇ ମୁଁ 1 ଲିଟର ରିଫାଇନ୍ ତେଲକୁ ଦେଇଦେଉଛି। ତେଲକୁ ଗରମ ହେବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଦେଖନ୍ତୁ, ଡାଲମା ଏଠି ଆମର ସିଝି ଯାଇଛି। ମୁଁ ଡାଲମା ଛୁଙ୍କ ପାଇଁ କିଛି ଭଲ ଘିଅକୁ ପକାଇ ନେଉଛି କଡ଼େଇ ଦେହରେ। ଏଠି ଆମେ ଘିଅ ତେଲକୁ ଗରମ ହେବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଗରମ ହୋଇଗଲାଣି। ବର୍ତ୍ତମାନ ଆମେ କଡ଼େଇ ଦେହକୁ କିଛି ପଞ୍ଚଫୁଟଣକୁ ପକାଇ ନେବା। ପଞ୍ଚଫୁଟଣକୁ ଫୁଟିବାକୁ ଛାଡ଼ିଦେବା। ପଞ୍ଚଫୁଟଣ ଯଦି ଭଲସେ ନ ଫୁଟିବ, ପିତା ଲାଗିଥାଏ। ବର୍ତ୍ତମାନ ଆମେ କଡ଼େଇ ଦେହକୁ କିଛି ଗୋଟା ସୋରିଷକୁ ପକାଇ ନେବା। ସୋରିଷକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ କଡ଼େଇ ଦେହକୁ ଶୁଖିଲା ଲଙ୍କାକୁ ପକାଇ ନେବା। ବର୍ତ୍ତମାନ ଆମେ କଡ଼େଇ ଦେହକୁ କିଛି ଗୋଟା ଜିରାକୁ ପକାଇ ନେବା। ଦେଖନ୍ତୁ, ଗୋଟା ଶୁଖିଲା ଲଙ୍କା ଲାଲ ହୋଇଗଲାଣି। ବର୍ତ୍ତମାନ ଆମେ ଛୁଙ୍କକୁ ଡାଲମା ଦେହକୁ ପକାଇ ନେବା। କିଛି ହେଙ୍ଗୁ ଦେଇ, କିଛି କାଶ୍ମୀରୀ ଚିଲି ଦେଇ ଛୁଙ୍କକୁ ଡାଲମା ଦେହକୁ ପକାଇ ନେଉଛେ। ଯଦି ଆପଣମାନଙ୍କର କିଛି ଡାଉଟ୍ ହୋଇଥାଏ, ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଆନ୍ତୁ। ମୋ ଇନଷ୍ଟାଗ୍ରାମ ଚ୍ୟାନେଲ ନାଁ ହେଉଛି କୁକିଂ କ୍ୟାପିଟାଲ। ମୋତେ ମେସେଜ କରନ୍ତୁ, ମୁଁ ଆପଣମାନଙ୍କର ରିପ୍ଲାଏ ଦେବି। ଡାଲମା ଦେହରେ ମୁଁ କିଛି ଭଲ ଗୁଆ ଘିଅକୁ ଦେଇଦେଉଛି। ଡାଲମା ଯେହେତୁ ଏଇ ଡିଶ୍ଟା ଲୋଡ଼ ହୋଇଯାଇଛି, ମୁଁ ଆଉ ଏକ ଡିଶ୍କୁ କାଢ଼ି ନେଇ ତାକୁ ଦୁଇ ଭାଗ କରି ନେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ବହୁତ ସାରା ସେୟାର କରିଦିଅନ୍ତୁ। ମୁଁ ଡାଲମା ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପୂର୍ବରୁ ଆମେ ଗରମ ମସଲାକୁ ଭାଜି ନେଇଥିଲେ, ତାକୁ ଗୁଣ୍ଡ କରି ନେଇଛେ। ବର୍ତ୍ତମାନ ମୁଁ ଡାଲମା ଦେହରେ କିଛି ଗୋଲମରିଚ ଗୁଣ୍ଡକୁ ପକାଇ ନେଉଛି। ବର୍ତ୍ତମାନ ମୁଁ ଡାଲମା ଦେହରେ ପାନମଧୁରୀ ଗୁଣ୍ଡକୁ ପକାଇ ନେଉଛି। ବର୍ତ୍ତମାନ ମୁଁ ଡାଲମା ଦେହରେ କିଛି ବଡ଼ ଅଳେଇଚ ଗୁଣ୍ଡକୁ ପକାଇ ନେଉଛି। ବର୍ତ୍ତମାନ ମୁଁ ଡାଲମା ଦେହରେ ତେଜପତ୍ର ଓ ଡାଲଚିନି ଗୁଣ୍ଡକୁ ପକାଇ ନେଉଛି। ବର୍ତ୍ତମାନ ଆମେ ଡାଲମା ଦେହରେ ଭଜା ଜିରା ଗୁଣ୍ଡକୁ ପକାଇ ନେଉଛେ। ଆପଣମାନଙ୍କର କେଉଁ ରେସିପି ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଆମେ ଡାଲମା ଦେହରେ କିଛି ଭଜା ଲଙ୍କା ଗୁଣ୍ଡ ପକାଇ ନେଉଛେ। ମସଲାକୁ ଡାଲମା ଦେହରେ ଭଲସେ ମିକ୍ସ କରି ନେବା, ଯେମିତି ବିଣ୍ଡା ନ ରହିବ। ବର୍ତ୍ତମାନ ଆମେ ଡାଲମା ଦେହରେ କିଛି କଟା ଯାଇଥିବା ଧନିଆ ପତ୍ରକୁ ପକାଇ ନେଉଛେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ବହୁତ ସାରା ସେୟାର କରନ୍ତୁ। ପୂର୍ବରୁ ମୁଁ ଆଠଟି ନଡ଼ିଆକୁ କୋରି ନେଇଥିଲି। ବର୍ତ୍ତମାନ ମୁଁ ଡାଲମା ଦେହକୁ ନଡ଼ିଆକୁ ପକାଇ ନେଉଛି। ଏଠି ଆମର ଭୋଜି ଡାଲମା ପ୍ରସ୍ତୁତ ହୋଇଗଲା। ଜୟ ଶ୍ରୀରାମ।